Hello friends, welcome to Bobby cooking channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲିମ ଫୁଲ ଭଜାର ରେସିପି, ଯାହାକି ଆଜିକାଲି ସହର ବଜାର ଲୋକମାନେ ଖାଇବା ପାଇଁ ଖୁବ୍ କମ୍ ପସନ୍ଦ କରୁଛନ୍ତି। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ପ୍ରଥମେ ସବସ୍କ୍ରାଇବ୍ ଆମେ କରିବାକୁ କଢ଼ାଇ ଭୁଲିବେ ବସାଇ ନାହିଁ। ଖାଲି କଢ଼େଇରେ ଏହାକୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ମୋର ଲିମ ଫୁଲ ଭଜାଟି ସମ୍ପୂର୍ଣ୍ଣ ହେଇଗଲା। ଏହାପରେ ମୁଁ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେଲି। ଏହାପରେ କଢ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା ଆଉ ଜିରାକୁ ପକାଇଲି। ଏହାପରେ ଆଳୁ ଦେଇ ପିଆଜ ମଧ୍ୟ ସାଥିରେ ଦେଇଦେବା। ଲୁଣ ହଳଦୀ ଦେଇ ସେଥିରେ ଆଳୁକୁ ଭଲ ଭାବେ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଏବେ ମୋର ଆଳୁ ଭଜାଟି ସମ୍ପୂର୍ଣ୍ଣ ରୂପେ ହେଲା। ଏଇଥିରେ ମୁଁ ଲିମ ଫୁଲ ଭଜାକୁ ଢାଳିଲି ଆଉ ତାପରେ ଏପଟ ସେପଟ ଘାଣ୍ଟି ଦେଲେ, ଅଳ୍ପ ସମୟ ଘାଣ୍ଟିବା। ଏବେ ପ୍ରସ୍ତୁତ ହେଲା ଆମର ଲିମ ଫୁଲ ଭଜା। ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେଇ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଲିମ ଫୁଲ ଭଜା। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।